ନମସ୍କାର, ମୁଁ ଡକ୍ଟର ଦେବାଶିଷ ମହାପାତ୍ର, ସାମୁଦ୍ରିକ ଜୀବବିଜ୍ଞାନୀ। ଆପଣଙ୍କ ପାଇଁ ଗୋଟିଏ କବିତା ନେଇ ଆସିଛି ଏ ଲକଡାଉନ୍ ସମୟରେ। କବିତାର ଶୀର୍ଷକ ପ୍ରହେଳିକା। ପ୍ରହେଳିକା। ଚାରିଆଡ଼େ ଜନଶୂନ୍ୟର ଚିହ୍ନ, ରାସ୍ତାଘାଟ ସବୁ ଖାଲି ଥିଲା। ବିଲେଇ କୁକୁର ବୁଲୁଥିଲେ ଖୁସିରେ, ଗାଡ଼ିର ଚକା ତଳେ ପଡ଼ି କିନ୍ତୁ ମରିବାର ଭୟ ନଥିଲା। ବ୍ୟତିବ୍ୟସ୍ତ ହୋଇ ଘୂରି ବୁଲୁଥିଲେ, ବ୍ୟତିବ୍ୟସ୍ତ ହୋଇ ଘୂରି ବୁଲୁଥିଲେ କିଛି ଖଟିଖିଆ ଦିନ ମଜୁରିଆ। ପୋଲିସର ମାଡ଼ରେ କିଛି ଦୌଡ଼ୁଥିଲେ ବିକଳ ହୋଇ, ପୋଲିସର ମାଡ଼ରେ କିଛି ଦୌଡ଼ୁଥିଲେ ବିକଳ ହୋଇ, ଖୋଜିବାକୁ ଦୁଇ ଓଳି ଦାନା, ଖୋଜିବାକୁ ଦୁଇ ଓଳି ଦାନା। ବଞ୍ଚିଲେ ଯାଇ ତ ଦେହରୁ ପ୍ରାଣ ନେବ କୋରୋନା। ଶୁଖିଲା ପତ୍ର ଗୁଡ଼ିକ ପଡ଼ୁଛନ୍ତି ଝରି, ଅତି ସହଜରେ ପୁଣି ଉଡ଼ି ଯାଉଛନ୍ତି ଜନଶୂନ୍ୟ ରାସ୍ତାରେ। ଶୁଖିଲା ପତ୍ର ଗୁଡ଼ିକ ପଡ଼ୁଛନ୍ତି ଝରି, ଅତି ସହଜରେ ପୁଣି ଉଡ଼ି ଯାଉଛନ୍ତି ଜନଶୂନ୍ୟ ରାସ୍ତାରେ। କୋଇଲିର କରୁଣ ସ୍ୱର ଦେଖା ନାହିଁ ମଳୟର। ଆମ୍ବ ବଉଳ ଝଡ଼ି ଯାଉଅଛି ମେଘୁଆ ପାଗର ସମୀରରେ, ଆମ୍ବ ବଉଳ ଝଡ଼ି ଯାଉଅଛି ମେଘୁଆ ପାଗର ସମୀରରେ। ଚାରିଆଡ଼େ ଦିଶେ କରୁଣାର ଦୃଶ୍ୟ, ଭୟ ଭୀତି ଭ୍ରାନ୍ତିର କୁହେଳିକା। ଚାରିଆଡ଼େ ଦିଶେ କରୁଣାର ଦୃଶ୍ୟ, ଭୟ ଭୀତି ଭ୍ରାନ୍ତିର କୁହେଳିକା। ମାନବର ମନ କିନ୍ତୁ ଏଯାଏଁ ବୁଝିନି, ମାନବର ମନ କିନ୍ତୁ ଏଯାଏଁ ବୁଝିନି ବିଚିତ୍ର ଏ କରୋନାର ପ୍ରହେଳିକା, ବିଚିତ୍ର ଏ କରୋନାର ପ୍ରହେଳିକା। ନମସ୍କାର।